ନିହାଣର ଖୁଟଖୁଟ ଶବ୍ଦ, ଅଦୂରରେ ବଡ଼ ଦେଉଳ, ବଡ଼ ଠାକୁରଙ୍କ ଶ୍ରୀମନ୍ଦିର। ପ୍ରଚଣ୍ଡ ଖରାରେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରଥଖଳାର, ଯେଉଁଠି ସାନରୁ ବଡ଼ ସବୁ ସେବାୟତ ଲାଗିଛନ୍ତି କାମରେ। ଗଢ଼ା ହେଉଛି ବିଶ୍ୱ ନିୟନ୍ତାଙ୍କ ରଥ। ନୃସିଂହ ଚତୁର୍ଦ୍ଦଶୀ ନୀତି ପରେ ରଥଖଳାକୁ ରୂପକାର ପ୍ରବେଶ କରିଛନ୍ତି, ଯାହାଙ୍କ ଭିତରେ ଅଛନ୍ତି 10-11 ବର୍ଷ ବୟସର ସର୍ବକନିଷ୍ଠ ସେବକ। ଏହି କୁନି ରୂପକାରମାନେ ମଧ୍ୟ ଗୁଜଗୁଡ଼ିକୁ ରୂପ ଦେଉଛନ୍ତି। ରଥ ନିର୍ମାଣ ପାଇଁ ଖୋଦେଇରେ ନିମଗ୍ନ ହୋଇଛନ୍ତି ଏହି କୁନି ରୂପକାର। ପାଠ ପଢ଼ିବା ସହ କୁଳ ସେବାକୁ ବଜାୟ ରଖିବାକୁ ରଥଖଳାରେ ଏମାନେ ନେଉଛନ୍ତି ଶିକ୍ଷା। କୁନି କୁନି ହାତରେ ନିହଣ ଧରି ଚୌପଟ ହୋଇଥିବା ଧୌରା କାଠରେ ରୂପ ଦେଉଛନ୍ତି। କୁନି ରୂପକାରମାନଙ୍କ ପାଇଁ ରଥକଳା ସାଜିଛି ଯେମିତି ଟ୍ରେନିଂ ସେଣ୍ଟର। କୁଳ ସେବାକୁ ଆଗକୁ ନେବା ପାଇଁ ରଥକଳାରେ ଏମାନେ ବାପା ବଡ଼ବାପାଙ୍କ ଠାରୁ ନେଉଛନ୍ତି ଶିକ୍ଷା। କୁନି କୁନି ହାତର ଜାଦୁକାରୀ ସ୍ପର୍ଶରେ ରୂପ ପାଉଛି ରଥର କୋଣଗୁଜ। ପ୍ରଥମ ଥର ଆସିଲି, ଜେଜେବାପା ବାବା ଆଗ କୋଣଗୁଜ କରନ୍ତି, ବତାନ୍ତି କେମିତି କ'ଣ ଖୋଳା ହବ, କେମିତି ସବୁ କରାହବ, ସେହି ସବୁ ଅନୁସାରେ ମୋ ହାତ ଧରି ଶିଖେଇଥାନ୍ତି। ତା ସହିତ ମୁଁ ଧୀରେ ଧୀରେ ମନକୁ କରିଥାଏ। ଯେତେବେଳେ ଜେଜେବାପା ହେରିକା ସବୁ ଅଙ୍କନ କଲେ, ଆମେ ଦେଖି ଦେଖି ଚେଷ୍ଟା କଲୁ। ଜେଜେବାପା ହେରିକା ଯଦି ଭୁଲ ହୁଏ ବତାନ୍ତି, ବାପା ବତାନ୍ତି, ସବୁ ଯେଉଁଠି ଭୁଲ ହୁଏ ଆମେ ସେଇଟାକୁ ପୁଣି ପୁନର୍ବାର କରିଥାଉ। କହିବାକୁ ଗଲେ ରଥଖଳାରେ ସବୁ କାମ ମୋତେ ସବୁ ଭଲ ଲାଗେ, କାହିଁକିନା ଏଇଟା ଜଗନ୍ନାଥଙ୍କର କାମ, ଜଗନ୍ନାଥଙ୍କର କାମ ସମସ୍ତଙ୍କୁ ଭଲ ଲାଗେ। ପ୍ରଥମେ ଇଏରେ କରୁଥିଲି ଖୋଦେଇ, ତାପରେ ହେଉଛି ଟିକେ ଗାରେ ଶିଖିଲି, ତାପରେ ହେଉଛି ଟିଆଁ ସେ ଚଲେଇଲି, ଆଉ ହେଉଛି ଏମ୍ ଦାଦା ବଡ଼ବା ଆଉ ବାବା ଭାଇ ଏମାନେ ମିଶିକି ମୋତେ ଶିଖେଇଲେ। କୁନି କୁନି ପାପୁଲି ଖୋଦେଇ କରୁଛି ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ନାଟ ଘୋଡ଼ା ଆଦି ଅନେକ ଅଦ୍ୱିତୀୟ କାରିଗରୀ। କୁନି ରୂପକାରଙ୍କ ନିହଣମୁନର ଶବ୍ଦରେ ଗୁଞ୍ଜରିତ ହେଉଛି ରଥ ନିର୍ମାଣ ସ୍ଥଳ, ଆଉ ଉପସ୍ଥିତ କାରିଗରମାନେ କୁନି ଶିଳ୍ପୀଙ୍କ ଚମତ୍କାରିତା ଦେଖି ଉତ୍ସାହିତ ହେଉଥିବା ବେଳେ ବାପା ଅଜା ଅମଳର ଏ ସେବାକୁ ଆମେ ବଞ୍ଚାଇ ରଖିବୁ କହିଛନ୍ତି କୁନି ରୂପକାର। କୁନି ହାତରେ ପାରଦର୍ଶିତା ଓ ନିପୁଣତା ଏବେ ସୁଦୂର ପ୍ରସାରୀ ହେଉଥିବା ବେଳେ ପିଲାବେଳୁ ଏହି ରୂପକାରମାନେ ଜଗନ୍ନାଥଙ୍କ ସେବକ କହି ଗର୍ବ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କର କାମ ବର୍ତ୍ତମାନ କାଲିଠୁ ଆରମ୍ଭ ହୋଇଗଲାଣି। ନୃସିଂହ ଚତୁର୍ଦ୍ଦଶୀରୁ ଆମର ଅନୁକୂଳ କରାଯାଇ ମହାପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଜିଠୁ ସବୁ ରୂପକାରମାନେ ଆସିକିରି ଛୋଟଠୁ ବଡ଼ ଯାଏଁକେ ଆଜିଠୁ ଆସିକି କାମ ଆରମ୍ଭ କରୁଛନ୍ତି। କୁନି କୁନି ଆଜ୍ଞା ଆଜ୍ଞା ନିହାତି, ଯେହେତୁ ଆମେ ମଧ୍ୟ 5 ବର୍ଷଠୁ ଆମେ ଆସିଥିଲୁ, ଆମ ବାପା ଜେଜେ କକା ଏମାନେ ଯେଉଁ ଥିଲେ ତାଙ୍କ ସହିତ ଆମେ ବି ଆସିଥିଲୁ। ଆମ ଛୁଆମାନେ ମଧ୍ୟ ସେମିତି 5 ବର୍ଷ ହେଲେ ଆମେ ତାଙ୍କୁ ଏଠିକି ଆଣିବା କାରଣ ହେଲା କ'ଣ ନା, ଦେଖ ଆମେ ପାଠ ସହିତ ସାଠ ନିହାତି ଦରକାର, ଯେଉଁଠି ହେଲେ ମହାପ୍ରଭୁଙ୍କ ସେବା ଇଏ ଏଇ ସେବା ବର୍ଷକୁ ଥରେ ଆମେ କରୁଥାଉ। ଏଇଠୁ ନୃସିଂହ ଜନ୍ମଠୁ ରଥଯାତ୍ରା ଯାଇକି ଆମର ଯେଉଁ ସେବା ରହିଲା ମାନେ କାର୍ଯ୍ୟ ସେବା, ତା'ଠୁ ଆମର ପାଳିଆ ସେବା ହେଇଥିବ ଆମେ ହିସାବରେ ଆସୁ। ପାଳିଆ ସେବା ତ କ'ଣ ନା, ଆମର 4 ସେବା ଥାଏ ରଥ ଉପରେ, ଯେହେତୁ ଗୋଟେ ଗୁଣ୍ଡିଆ ଦିନ, ଗୋଟେ ଘୋଡ଼ା ପିଟିଆ ଦିନ, ଆଉ ଗୋଟେ ହେଲା ସେ ଘରେ ଆମେ ଘୋଡ଼ା ପିଟିଥାଉ ବାନ୍ଧିଥାଉ, ଏଇଟା 4 ସେବା ଥାଏ। ସେହି ସକାଶେ ଆମେ ପିଲାଙ୍କୁ କାହିଁ ଶିଖେଇଥାଉ, ତମେ ପାଠ ପଢ଼, ପାଠ ସହିତ ଏଠି ଆସିକି ଯେଉଁ ଛୁଟି ଦିନଟା ରହିଲା ଏବଂ ସ୍କୁଲ ଛୁଟିଟା ରହିଲା ସେ ସମୟରେ ପିଲାମାନେ ଆସିକି ଏଠି କାମ ଶିଖିଥାନ୍ତି। କାମ ଶିଖିବା କାରଣ ଏଥିପାଇଁ ଯେହେତୁ ଆମେ ଯାହା ଶିଖିଥାଉ ଏଠି ଆସି ତମେମାନେ କର, କାରଣ ପାଠ ସହିତ ନିହାତି ଦରକାର। ଆମେ ଯାହା ବି କରିଛୁ ଘରେ ଅନ୍ୟ କାମ କଲେ ଆମେ ମହାପ୍ରଭୁଙ୍କୁ ଯଦି ଚାହିଁବେ ପିଲାମାନଙ୍କୁ ମଧ୍ୟ ଆଗେଇ ନେବେ। ଆମେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ ଡାକୁଛୁ ଆମ ପିଲାମାନେ ମଧ୍ୟ ଏଇଥିରେ ଏନଗେଜ୍ ରହନ୍ତୁ, ଯେହେତୁ ସେବା ଇଏ ଆମ ଜେଜେବାପା କରୁଥିଲେ, ବାବା କରୁଥିଲେ, କକା କରୁଛନ୍ତି, ଆମେ ମଧ୍ୟ କରୁଛୁ। ଆମେ ଚାହୁଁଛୁ ଆମ ପିଲାମାନେ ପାଠଶାଠ ପଢ଼ନ୍ତୁ, ଚାକିରି ବାକିରି ଯାହା ବି କରନ୍ତୁ ଆସିକି ମହାପ୍ରଭୁଙ୍କୁ ସେବାଟି କରିଥାନ୍ତୁ, ଇଏ ହେଲା ଆମେ ଦିଅଙ୍କ ପାଖକୁ ଡାକୁଛୁ। ନୃସିଂହ ଚତୁର୍ଦ୍ଦଶୀ ଠାରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ରୂପକାରମାନଙ୍କର ପ୍ରବେଶ ହୋଇଛି। ଶ୍ରୀମନ୍ଦିର ସତ୍ୱଲିପିର 83 ପରିଚ୍ଛେଦରେ ରୂପକାର ସେବା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବର୍ଗର ଶିଳ୍ପୀମାନେ ଶ୍ରୀମନ୍ଦିର ସେବା ଅନ୍ତର୍ଭୁକ୍ତ ଯାବତୀୟ କାଠ ଖୋଦେଇ କାମ କରନ୍ତି। କୋଣଗୁଜ, ପଟ୍ଟାଗୁଜ, ପାର୍ଶ୍ୱ ଦେବତା, ସାରଥି, ଘୋଡ଼ା, କଳସ, ସଖୀ, ଶୁଆ ଆଦି ନିର୍ମାଣ କରିବାରେ ଏମାନେ ଦେଖାଇଥାନ୍ତି ନିଜର ପାରଦର୍ଶିତା। ରୂପକାର ଓ ବଢ଼େଇ ମହାରଣା ବର୍ଗର ଶିଳ୍ପ ସେବକମାନଙ୍କୁ ବିଶ୍ୱକର୍ମା ବୋଲି କୁହାଯାଏ। ରଥଯାତ୍ରା ସରିଲେ ହେଇଗଲା ପରେ ଆମେ ଯେତେ ଅନ୍ୟ କାମ ଥାଏ ଆମେ ସବୁ ବନ୍ଦ କରିଦେଇଥାଉ, ଯେହେତୁ ଆମର ବର୍ଷକର ଗୋଟେ ସେବା ଇଏ, ଆମେ ଏଠୁ 2 ମାସେ ଆମେ ମହାପ୍ରଭୁଙ୍କୁ ସେବା କରିଥାଉ।
ସମସ୍ତଙ୍କର 300% ସେବା ଅଛି, ଆମର ହେଲା ମାସକୁ 2 ମାସରେ ପଡ଼ିଥାଏ। 2 ମାସରେ ଆମର କାମ କ'ଣ କହିଲେ, ଖାଲି କାଠ କାମ ଆମେ କରିନଥାଉ ଆଜ୍ଞା, ଆମେ ଭିତର କାମ ବି ଥାଉ, ଯେଉଁ କାଠ କାମ, ପଥର କାମ, ସିମେଣ୍ଟ କାମ, ତା ମାଟି ମୂର୍ତ୍ତି ଅଛି, ରଙ୍ଗ କାମ, ତା ସହିତ ଆମର ଆଜ୍ଞା ଭିତରେ ଯେଉଁ ସୋଲଗରେ ମହାପ୍ରଭୁ ଭେଷ ହେଉଛନ୍ତି, ତା'ର ଯେଉଁ କାଠର ସବୁ ପାପୁଲି ହାତ ଗୋଡ଼ ସବୁ ତିଆରି ହୋଇଥାଏ, ତାକୁ ରୂପକାର ମାନେ ହିଁ କରିଥାନ୍ତି। ତାପରେ ଜଡ଼ୁତମାନେ ସଜା କରିଥାନ୍ତି, ଯାହା ଯେତେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଯେଉଁ ତିନିବାଡ଼ରେ ମହାପ୍ରଭୁଙ୍କୁ ଆମେ କାମ କରୁଛୁ, ମା ସୁଭଦ୍ରା ଅଛନ୍ତି, ବଳଭଦ୍ର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଏମାନେ ହିଁ ତାଙ୍କୁ ରକ୍ଷା କରିବେ, ଏମାନେ ତାଙ୍କ ଭବିଷ୍ୟତ ବଢ଼ିବେ। ଆମେ କିଏ ଆମେ ଜନ୍ମ କରୁଛୁ, ଆମେ କର୍ମକୁ ତାଙ୍କୁ ଆଣୁଛୁ, ଭାବି ବାକି ତାଙ୍କ ଉପରେ ନିର୍ଭର କରୁଛୁ ଆଉ କ'ଣ। ଆମେ ଚାହୁଁଛୁ ଆମ ପିଲାଟା ଆଉ ଟିକେ ଆଗକୁ ଯାଉ, ଆମେ ଏତିକି ଯାଉଛୁ, ଭବିଷ୍ୟତ ତାହା ତାଙ୍କ ହାତରେ ଖେଳ, ଆମେ କ'ଣ କରିପାରିବୁ। ଆମେ ଯେ ଆମେ ଆମ ବାବା ମଧ୍ୟ ଯାଇଥିଲେ, ଆମେ ପାଠ ପଢ଼ିଲୁ, ପାଠ ସହିତ ମହାପ୍ରଭୁ ସେବା ମଧ୍ୟ କଲୁ, ଅନ୍ୟ ଅନ୍ୟ ବି କାମ କରୁଛୁ ନା, ଏଇ ସମୟରେ ଆମେ କାମ ଛାଡ଼ିକିରି ଏଠି ଆସି ରହୁଛୁ, କାହିଁକି ନା ଯେହେତୁ ଆମ ଘରର ସେବା ଇଏ, କୂଳର ସେବା ଇଏ, ସେବା ଯେତେ ସେବା ଦେଉଛନ୍ତି, ଆମେ ମଧ୍ୟ 5 ପ୍ରକାର କାମ ନ ଶିଖିଲେ ଆଜ୍ଞା ଏ କାମ କରିହେବନି, 5ଟା କାମ ନିହାତି ଶିଖିବା ଦରକାର। ସେଥିପାଇଁ ଆମେ ପିଲା ଆମେ ଚାହୁଁଛୁ ଆମ ପିଲା ମଧ୍ୟ 5ଟା କାମ ଶିଖିଥାନ୍ତୁ, ଶିଖିଥିଲେ ଆମେ ଜାଣିବେ, କାହିଁକିନା ଏଇ ଯେଉଁ କାମ ହେଉଛି, ଏ ପିଲାଦିନୁ ନ ଆସିବେ ଏ କାମ ଜାଣିହେବନି। ଦେଖନ୍ତୁ ଆଉ ସମସ୍ତେ 18 ବର୍ଷ ପରେ ଆସୁଛନ୍ତି, ନକୁଟି ଲାଗେ ଜାଣିବେ, ଯେଉଁ ଗାଧିବା ଯେମିତି ଦେଖନ୍ତୁ ପଢ଼ାରେ ଯେମିତି ଅ ଟୁ ଅ ଘ ଯାଇକି ଶିଖିବାକୁ ପଡ଼ୁଛି, ଆମର ଏଇ କାମରେ ମଧ୍ୟ ଗାରିଆ ନିହାତି ଶିଖିବା ଦରକାର। ନ ଗାରିଲେ ଆମେ ଦେଖୁଛନ୍ତି ସବୁତ ଗାରିଆରେ ମାପଚୁପ ଦେଉଛନ୍ତି, କାଟି ଦେଉଛନ୍ତି, ଏଠି କ'ଣ ମାପଚୁପ ଅଛି, ସବୁଦିନ ଫ୍ରେଶ୍ ଗାରିଆ ହେଉଛି, ପିଲା ନିହାତି ଶିଖିବା ଦରକାର, କେଉଁ ଭଳିଆ କ'ଣ ହେବ କ'ଣ ନାହିଁ ନିହାତି ଶିଖିବା ଦରକାର, ନ ଶିଖିଲେ ଏ କାମ ଆମେ ଆଗକୁ ନେଇପାରିବୁନି। ଏହି କୁନି ରୂପକାରମାନେ ମାତ୍ର 5 ବର୍ଷ ବୟସରୁ ଖଡ଼ିଛୁଆଁ ଭଳି ଆରମ୍ଭ କରିଥାନ୍ତି ରୂପ ନିର୍ମାଣ ଶିକ୍ଷା। ତେବେ ଏହି ବୟସରେ ଏମାନଙ୍କ ପାଖରେ ଥିବା କଳା ନୈପୁଣ୍ୟର ଝଲକ ବାହାରକୁ ଦିଶୁଥିବା ବେଳେ ଶିଳ୍ପୀ କୁଳର ମର୍ଯ୍ୟାଦା ରକ୍ଷା ପାଇଁ ଏମାନଙ୍କ ପାଖରେ ରହିଛି ଅୟୁକ୍ତ ସମ୍ଭାବନା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।